मो कथा को खराब भाविल ना तम कथा को मु कहीं खराब भाबी मु तो लिखि जानिनी तम प्रश्न रो उत्तर मु लिखि परिबिनी रुचि पाठ पढ़ी अनु भाई आदो पाठ पढ़ी तू केमी जानलु अरे माउसी सामज जे कोथले परा कोन से मैट्रिक पास करछ बोली ता माने रुचि मैट्रिक पास करिबाटा पूरा मिछ हां मिछ आ रुचि सेति पई अनुतप्त मध्य मु गोटे बड कंपनी रे चाकरी पाई जाई छी सेति पई ए चिट्ठी आछ एमिति गोटाई समस्या सृष्टि करबी जहां पण रे आमो गां लोक आ रुचि गां लोक जानि जिबे जे आजिकाली शिक्षार मूल्य केते आ लोक माने जानिबे झियो सासु घरे भले रे चलिबा को हेले दी अक्षर पाठ पढ़ा निहाती दरकार किंतु तम बो आम बापा मा से मन को कान रे कथा पड़ले से मन को मनर अवस्था को कथा भाभी चिंता कर छ ता छड़ा लोक माने तम खराब भाभी बेनी कोनला से बहुटा सेंती चाहिथे सुरु टिके हेले भी मुह फेरैलानी की कथालो मा घरे पशु पशु चाळ बाजिलानी से झियोटा दिन केमिति काटिबो बा जेमति दियों को सेमति पूजा से झियोटा रे बा कोन दोष जा बाप खाई थाय ताळ ता पिला मान को पड़े काळ झियो माने पाठ न पढ़ले से कोन सासु घर को जाऊ नाती ना घर करू नाती एथिने मिठो कहिबा कोन दरकार थिला बिना जानी जाउ त करे पुओटा पाई गला तो सेति पई कहला मो जीव पाठ पढ़ी छी हेले कथाटा को अच्छा पा रहिला कहिली राती रे कथाटा धरा पड़ी गला सकाळ को देखिले बळ को आ मो आड़ को ता मो साड़ को हे चली गला मा माई प समस्त को तुच्छ करी चली गला कहिली राती ता केमिति करथिबो के जान काई कबाट फांखरे उंडी देखिलुनी जदी एते दरद बही पड़ु छी सेति फिंगा पपड़ा कथाटा कहिबुनी बुझिलु ना कथाटा पड़िला बुली से कहला ना आलो हे पर घर चर्चा न कले कोन तमान कर भात हजम हुए नि सकरा राउत मिछ कहला ता फल से भोगिला ता झियो सासु घर बिदा हबन तो आउ के हबो बरन सुरु गुटे भल काम करची के मिछ कहिबेनि कि जे जहां नुहे से ता हबा को केबे मन बळीबेनि हयो गां लोक सुरुंग नारे जहां सब कथा आउचंदे सेगुड़ा कौन सत सुरु को वाला भलो लोक से सर कौन सेया कले से तमु किछ कहि नंदी अरे मते कहिबा कौन दरकार से तो समिति किछ भूल करिनी प्रत्येक शिक्षित लोक जहा करबा कथा से सेया करिछ माने अंतत लोक मान कर आलोचना पई गोटा समस्या सृष्टि हे पारछ त से सर तमे देखिबो लोक मान कर आलोचना सीधा आसी साक्षरता रे हि पहुचिबो याठो अनुकूल परिवेश आ कोन हे पारे ओ तमे ताले एक कथा आगुर जानी थिलो हेले उद्देश्य जहा भी थाउ गां लोक तो सुरु को खराब दृष्टि देखिबे ना अरे बाबा सुरु ऊपर गां लोक मान कर जो भली धारणा से माने सेथिरे केबे हेले सुरु को दोष देबेनी ता छडा कथाटा तो बेसी दिन लुचि रहिबोनी सत कथा आपे आपे जणा पड़ जिवो हां हो छडा मोर तने प्रौढ़ शिक्षा केंद्र खोलिवार टाइम हे गेला अडी मो आछी तम संगर जदि बसिकरी गपुथिबी एहेमति गपुथिबी हां मोर टिक आसीबारे डेरी हे पारे अरे सुरु कथा तमे सब जान छटी हां परा अरे सामान्य पाठ दियखर पढिनी बोली जणे लोक ता बाहाला स्त्री लोकटा को ता बापोर को तोड़ी दबो एटा उठ आश्चर्य कथा नुओ नाही मु कथाटा अवस्था सुनी छी जे हेले कथाटा सत्य कि मिछ मु जानिनी सामु भी मते कहुतला ता बो भी बड़ो व्यस्त होउची सीधा न कहले भी ता कहिबा कथा जे शंकर राउत ताकु जे परी ठकीची सुरु भी ता ससुर ऊपर संति खुशी न ठकी छंती माने अरे शंकर राउत तो बेस भद्र लोक हां आ पैसा वाला लोक भी ह आ से पुनी सुरु को ठकीबे काई की ठकीबाटा टंका पैसा रे न होबा झियो रो पाठ पढा विषय रे मिछ कई विवाहटा कर दीथले से भाभी थले मोटा आकार रे जानि जउतो उड़ा देई देई मां फुंकर मोटा को बंद कर देबे आ ये तो जानी जाउत को मोटा आनला नै हो जा हेले भी सुरु पिला हिसाब रे हीरा खंडे ना ठाकुर को दारु भलो चाकरी खंडे पाइछि हमें जहां सब सुन जे सब उड़ा कथा ता ना रे सब कथा मिछे रे उठै छथि ये तो बोधे हमर अनुआसु छी हो हो तो हां
ଆକୁ ପଚାରିଲେ ସବୁ କଥା ଜଣା ପଡିବ। ସୁରୁ ସହିତ ଆର ଭଲ ସମ୍ପର୍କ। ନମସ୍କାର ନମସ୍କାର ମୁଁ ବି ସେ କଥା ଶୁଣିଛି, ହେଲେ ଘଟଣାଟା ସତ କି ମିଛ ତ ଆମେ ଜାଣିନେ, ତେଣୁ ତା ଉପରେ ତ ଗୁରୁତ୍ୱ ଦେଇ ଲାଭ କଣ। ସେଇ କଥା ପରା ଏଇନେ ଆମେ କଥାବାର୍ତ୍ତା ହଉଥିଲୁ। ଆରେ ବାବୁ, ବାହାଘରେ ଯେତେ ସବୁ ଗଣ୍ଡଗୋଳ ହୁଏ ସବୁ ସେଇ ଜାନି ଯୌତକୁ ନେଇ ହୁଏ। ଆଉ କଥା ଉଠିଛି କ'ଣ ନା, ଶଙ୍କର ଆଉ ତ ଝିଅ ପାଠ ପଢ଼ୁନି ବୋଲି ସୁରୁ କୁଆଡ଼େ ବାହାଘରେ ଖୁସି ନୁହଁ। ଆଚ୍ଛା ମଉସା, ତମେ କହିଲ ପାଠ ଦୁଇ ଅକ୍ଷର ପଢ଼ି ଜାଣିଲେ କି ଦିଦାଟି ଲେଖି ଶିଖିଲେ ଆମର କିଛି କ୍ଷତି ହବ କି? ବରଂ ପଢ଼ି ଲେଖି ଜାଣିଥିଲେ ଦରକାର ବେଳେ କାମରେ ଆସିବ। ତେଣୁ ସୁରୁ ଭଳିଆ ଶିକ୍ଷିତ ପିଲା ଯଦି ପାଠୁଆ ଝିଅଟେ ବାହାହେବାକୁ ଚାହୁଁଥିଲା, ତାର ଭୁଲ କୋଉଠି ରହିଲା? ହରେ, ଅନୁ ତ କିଛି ଭୁଲ କହିଲାନି। ଆରେ ଯଦି ଜଣେ ପାଠ ଦି ଅକ୍ଷର ପଢି ଲେଖାଲେଖି ଶିଖିଲା, ତାର ସେଥିରେ ଲାଭ କିଛି ନ ହଉ, ଆରେ କ୍ଷତି ତ କିଛି ହଉନି। କ୍ଷତି କାହିଁକି ହବ? ଆମ ଭଳିଆ ଲୋକଙ୍କୁ ପାଠ ପଢେଇବା ସକାଶେ ପୁରା କୁଆଡେ ଗାଁରେ ଗୋଟେ ସ୍କୁଲ ଖୋଲିଛି। ବେଶ ଲୋକ ତା ଘରକୁ ପାଠ ପଢିବାକୁ ଯାଉଛନ୍ତି। ମୁଁ କାଇଁ ଭାବୁଛି ଆଜିକାଲି ଯୁଗରେ ସ୍ତ୍ରୀ ଲୋକମାନେ କିଛି କିଛି ପାଠ ପଢିବା ଦରକାର। ଦରକାର ନା? ତା ଭାରି ଯା ଶୁଣି ସିଏ ବି ବହୁତ ସାହାଯ୍ୟ କରୁଛି। ଗାଁରେ ଘରେ ଘରେ ବୁଲିକିରି ଲୋକମାନଙ୍କୁ ପାଠ ସବୁ ଶିଖେଇ ଦଉଛି। ସେ ଯାହା ହଉନା କାହିଁକି, ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏ ଗାଁର ଉନ୍ନତି ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆରେ ମୁଁ ତ ଭାବୁଛି ସେମାନଙ୍କ କାମରେ ଆମର ସବୁ ଶକ୍ତି ମୁତାବକ ତାଙ୍କୁ ସବୁ ସାହାଯ୍ୟ କରିବା କଥା ନା କଣ? ସେଇଥିପାଇଁ ପରା ଗାଁ ସାରା ଲୋକେ ତାକୁ ଭାରି ଭଲ ପାଉଛନ୍ତି। ଆରେ ବାପା, ପାଠ ସାଠ ପଢି ଚାକିରି ବାକିରି ନ କରି ଏ ଗାଁରେ ରହି ଏ ଗାଁ ଲୋକଙ୍କ ସେବା କରିବା କଥା, ଏଇଟା କଣ ଛୋଟିଆ କଥା ହେଇଛି? ଛୋଟିଆ କଥା ଏଇଟା ତୁ ରୋଷେଇ ବାସ ସରିଗଲା ତ ବସିବି କାହିଁକି, ଇଆଡ଼େ ଟିକେ ପଳେଇ ଆସିଲି। ମାଉସୀ ରୁଚି ନାହିଁ କି? ହଁ, ରୋଷେଇ ଘର ଆଡ଼େ ଅଛି, ଯାଉନୁ ଯା। ରୁଚି ଓ ଅପା ଯେ, ଆସ ଆସ ବସ। କଣ କରୁଛୁ? ଏଇ ରୋଷେଇ। ଏ ଯେ ରୋଷେଇ ସାରିନୁ? ହଁ ସରିଲାଣି। ୟା ଭିତରେ ତମ ଘର ଆଡ଼େ ଯିବି ବୋଲି ଭାବିଥିଲି। ଖାଲି କହୁଛୁ ନା ଯିବୁ? ମ ଆସୁନୁ, କେତେବେଳେ ଘଣ୍ଟେ ଦି ଘଣ୍ଟା ବସି ଗପ କରନ୍ତେ। ଆଉ ତୋ ଖବର ସବୁ ଭଲ ତ? ହଁ, ତମେ ଗୋଟେ କଥା କହନ୍ତି ଝିଅ ବାପା, ହେଲେ କାହାକୁ ଯଦି ନ କହିବ? ଆରେ କହୁନୁ କି କଥା, କାହାକୁ ମୁଁ କହିବିନି, ନିର୍ଭୟରେ କହ। ଏଇ ଟିକେ ଆଗରୁ ଶ୍ୟାମଦାଦା ବୋଉଙ୍କୁ ଆସି କହୁଥିଲେ ଯେ ଗାଁ ଲୋକ ୟାଙ୍କ ନାଁରେ ଯାଛାତ କହୁଛନ୍ତି, ହେଲେ ୟାଙ୍କର ତ କିଛି ଦୋଷ ନାହିଁ, ମିଛରେ ଏମିତି କାହିଁ କହୁଛନ୍ତି? ତୁ ସୁରୁ କଥା କହୁଛୁ ତ, ଏଇଥିପାଇଁ ଏତେ ବ୍ୟସ୍ତ ହେଇ ପଡ଼ୁଛୁ? ଲୋକେ ତାଙ୍କ ଭଲକି ଜାଣିଛନ୍ତି, କିଏ କ'ଣ କହିଲେ ବି ତାଙ୍କର କିଛି ହବନି। ମୋ କହିବା କଥା ହେଲା, ଲୋକମାନେ ଯାହା କହୁଛନ୍ତି ସେଥିପାଇଁ କ'ଣ ସେ ଦାୟୀ? ସେ କ'ଣ ସତରେ ମୋତେ ବିଦା କରିଦେବେ? ଖାଲି ଗୋଟେ ଲୋକ ଦେଖାଣକୁ ଏ ସମସ୍ୟା ସୃଷ୍ଟି କଲେ ନା? ଏଣିକି ତାହେଲେ ବାପା ମା ମାନେ ନିଜ ପୁଅ ଝିଅ ବାହା କଲା ବେଳକୁ ମିଛ କହିବାକୁ ସାହସ କରିବେ? ଆଲୋ, ସେ କଥା କଣ ମୁଁ ଜାଣିନି, ୟା ପଛରେ ତାଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଏଣିକି ସବୁ ବାପା ମା ମାନେ ଚାହିଁବେ ତାଙ୍କ ପିଲାମାନେ ଆଉ ଯେମିତି ମୂର୍ଖ ହେଇ ନ ରୁହନ୍ତୁ। ହେ ଭଗବାନ, ଏ କଥା ତମକୁ କହିଛନ୍ତି, ହେଲେ ମତେ କହିକି ଯାଇଛନ୍ତି ଏ କଥା କାହାରି ଆଗରେ ନ କହିବାକୁ? ନାହିଁ ମ, ମତେ କାହିଁ ସେ କଥା କହିବେ, ତାଙ୍କ ସାଙ୍ଗକୁ କହିଛନ୍ତି ନା, ମୁଁ ତ ଆଜି ସକାଳେ ଜାଣିଲି। ଯାହା ବି ହଉ, ଆମକୁ ଏକଥା ଗୁପ୍ତ ରଖିବାକୁ ହବ। ମୋର ଖାଲି ମୋ ବାପା ମାଙ୍କ ଲାଗି ଚିନ୍ତା, ସେମାନଙ୍କ କାନରେ ଏ କଥା ପଡ଼ିଲେ ସେମାନେ ଭାରି ବ୍ୟସ୍ତ ହେବେ, ତାଙ୍କଠୁ ଶୁଣି ମୋ ଶାଶୁ ପରା ଭାରି ବ୍ୟସ୍ତ। ଆଲୋ, କେଇଟା ଦିନର ତ କଥା, ତୁ ଏତେ ବ୍ୟସ୍ତ ହେଲେ ଚଳିବ? ସୁରୁ ଆସିଲେ ସବୁ ସମାଧାନ ହେଇଯିବନି? ହଁ, ସେ ତ କହିଛନ୍ତି ଶୀଘ୍ର ଫେରି ଆସିବେ ବୋଲି, ଆଉ ଫେରି ଆସିଲେ ମୋତେ ପାଠପଢା ଶିଖେଇବେ। ରୁଚି, ମୁଁ ଭାବୁଛି ସିଏ ଆସିବା ଆଗରୁ ମଝିରେ ମଝିରେ ତମ ଘରକୁ ଆସି କିଛି ପାଠ ପଢେଇ ଦେଇଯିବି ନା, କଣ କହୁଛୁ? ହେଲେ ଏକଥା ଯେମିତି କେହି ନ ଜାଣନ୍ତି। ହେଲେ ସେ ତ କହିଛନ୍ତି ସେ ଆସିଲେ ମୋତେ ପଢେଇବେ ବୋଲି। ହେଲା ଯେ, ହେଲେ ମୋ ଉଦ୍ଦେଶ୍ୟ କଣ କହିଲୁ? ସେ ଯେତେବେଳେ ଆସି ଦେଖିବେ ତୁ କିଛି ପାଠ ପଢି ଜାଣିଲୁଣି, ଲେଖି ଶିଖିଲୁଣି, କେତେ ଖୁସି ହେବେ କହିଲୁ? ଭଲ ବୁଦ୍ଧିଟିଏ ଦେଲ ଅପା, ସତରେ ସେ ଭାରି ଖୁସି ହେବେ।
ମୁଁ ପାଠ ପଢ଼ିନି ବୋଲି ଜାଣିବା ପରେ ସେ ଯେମିତି ଭାଙ୍ଗି ପଡ଼ିଥିଲେ ନା, ସେ କଥା ମୁଁ ଭୁଲିନି ଅପା। ଆଚ୍ଛା ଅପା, ସେ ଆସିଲା ବେଳକୁ ମୁଁ କିଛି ପାଠ ପଢ଼ି ସାରିଥିବି ନା? ହଁ, ପଢ଼ି କାଇଁ ପାରିବୁନି, ମୁଁ ତ କଥା ଦଉଛି ତତେ ପଢ଼େଇଦେବି ବୋଲି। ହେଲେ ତତେ ଟିକେ କିନ୍ତୁ କଷ୍ଟ କରିବାକୁ ପଡ଼ିବ, ପାଠ ପଢ଼ାରେ ମନ ଦେବାକୁ ପଡ଼ିବ। କ'ଣ ପାରିବୁ ତ? ତୁମେ ଯାହା କହିବ ମୁଁ ସେଇଆ କରିବି ଅପା। ମୁଁ ରାଣ ଖାଉଛି, ମୁଁ ନିଶ୍ଚୟ ମନ ଦେଇ ପଢ଼ିବି। ହେଲେ ମାଉସୀ, ତୋ ଶାଶୁ ବା, ସିଏ ତୋ କଥା ନିଶ୍ଚୟ ଜାଣିଦେବେ। କେମିତି କ'ଣ କହି ତାଙ୍କ କଥାଟା ଲୁଚିବାକୁ ପଡ଼ିବ। ତାଙ୍କ ପାଇଁ ତମେ ମୋଟେ ବ୍ୟସ୍ତ ହୁଅନି ଅପା, ତାଙ୍କ ଦାୟିତ୍ୱ ମୋ ଉପରେ। ମୁଁ ବୋଉଙ୍କୁ ରାଣ ନିୟମ ପକାଇ ଏକଥା ବାହାରେ କାହାକୁ ନ କହିବାକୁ କହିବି। ଆଉ ମୁଁ ଜାଣିଛି ବୋଉ ମୋ କଥା ନିଶ୍ଚୟ ରଖିବେ। ତାହେଲେ ଠିକ୍ ଅଛି, କାଲିଠୁ ପାଠପଢ଼ା ଆରମ୍ଭ ନା, କ'ଣ କହୁଛୁ? ହଁ, ମୁଁ ତୋ ପାଇଁ ବହି ସିଲଟ ସବୁ ନେଇକିରି ଆସିବି। ମୁଁ ଯାଉଛି, ହଁ କାଲି ପୁଣି ଆସିବି। ସାର୍, ମୋତେ ଯଦି କିଛି ପୋଷ୍ଟର ଆଉ ଲିଫ୍ଲେଟ୍ ଆପଣ ଦେଇପାରନ୍ତେ ମୋ ଗାଁ ଲୋକଙ୍କୁ ସଚେତନ କରିବା ପାଇଁ ମୋତେ ବଡ଼ ସୁବିଧା ହୁଅନ୍ତା। ହଁ, ବ୍ଲକ୍ ଅଫିସରୁ କିଛି ପୋଷ୍ଟର୍ସ ଆପଣଙ୍କୁ ଦେଇଦେବା। ସାଧାରଣ ଅନୁଭବ ବାବୁ, ଆପଣଙ୍କର ସାକ୍ଷରତା ଅଭିଯାନ ପାଇଁ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏ ବ୍ଲକ୍ର ବିଡ଼ିଓ ହିସାବରେ ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ମୋ କାମ ଆପଣଙ୍କ ମନକୁ ପାଇଛି ଜାଣି ମୁଁ ବି ବହୁତ ଖୁସି ସାର୍। ସାର୍, କଥା କ'ଣ କି, ବର୍ତ୍ତମାନ ଯଦି ଏସବୁ ପୋଷ୍ଟର୍ ଆମ ଗାଁର ଠିକ୍ ଠିକ୍ ଜାଗାରେ ଲାଗିଯାଆନ୍ତା, ତେବେ ସାକ୍ଷରତା ଲାଗି ଲୋକଙ୍କ ମନରେ ଆହୁରି ଅଧିକ ଆଗ୍ରହ ସୃଷ୍ଟି ହୋଇପାରନ୍ତା। ମୁଁ ଠିକ୍ ଜାଣିଥିଲି ଆପଣ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ନା କିଛି କରୁଥିବେ। ଆପଣ ତ ଗାଁରେ ରହୁଛନ୍ତି, ଗାଁ ଲୋକମାନଙ୍କ ସାଙ୍ଗରେ ମିଶିଛନ୍ତି, ତେଣୁ ଆପଣ ଯାହା ଠିକ୍ ଭାବିବେ ସେଇଆ କରନ୍ତୁ। ଆପଣ ଠିକ୍ ବୁଝୁଛନ୍ତି ସାର୍, ଏବେ ଆମ ଗାଁରେ ଠିକ୍ ସେମିତି ଗୋଟେ ସମସ୍ୟା ସୃଷ୍ଟି ହୋଇଛି ଏବଂ ତାକୁ ନେଇ ସମସ୍ତେ ଆଲୋଚନା ଓ ସମାଲୋଚନାରେ ବ୍ୟସ୍ତ। ସାର୍, ସେ ସମସ୍ୟା କଥା ମୁଁ ଆପଣଙ୍କୁ ପଛରେ ବୁଝେଇବି। ସାର୍, ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିର ସଦୁପଯୋଗ କରି ଗାଁ ଲୋକମାନଙ୍କ ମନରେ ସାକ୍ଷରତା କାର୍ଯ୍ୟକ୍ରମ ପ୍ରତି ଆଗ୍ରହ ସୃଷ୍ଟି କରିବାଟା ଉଚିତ ହେବ। ହଁ, ସେଇଆ କରନ୍ତୁ, କିନ୍ତୁ ଯେତେବେଳେ ମୋ ସାହାଯ୍ୟ ଆପଣ ଦରକାର କରିବେ ମୋତେ କହିବେ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଧନ୍ୟବାଦ ସାର୍, ଆପଣଙ୍କଠୁ ସାହସ ପାଇ ମୋତେ ଲାଗୁଛି ମୋ କାର୍ଯ୍ୟରେ ମୁଁ ନିଶ୍ଚୟ ସଫଳ ହେବି। ଆସୁଛି ସାର୍। ଆଚ୍ଛା, ମୁଁ ତମକୁ ପ୍ରଥମରୁ କହିଛି ତାଙ୍କୁ କିଛି ଲୁଚେଇବାନି, ସବୁ ସତ କହିଦବା। ତମେ ଦି ଜଣ କଣ ମୋ କଥା ଶୁଣିଲ? ଏଥିରେ ଆମର ଦୋଷ କଣ ଯେ, ସ୍ୱରୂପର ବୋଉ ତ ଆସି ରୁଚିକି ଦେଖି ସାରିଲା ପରେ ବୋଉ କରିବା ପାଇଁ ରାଜି ହେଇଗଲେ। ରୁଚି ପାଠ ପଢିବାଟା କଣ ନିହାତି ଦରକାର? ମୁଁ ତ କିଛି ବୁଝିପାରୁନି, ସେ ଟୁକାର ମା କେତେ ପାଠ ପଢିଥିଲା, ସିଏ ତ ପୁଣି ତା ପୁଅକୁ ପାଠ ସାଠ ପଢେଇକିରି ମଣିଷ କରିଛି ନା ନାହିଁ? ତମ ସମୟ ଆଉ ନାହିଁ ବୋଉ, ସମୟ ଏବେ ବଦଳି ଯାଇଛି। ଲୋକମାନେ ଯାଇ ସହରରେ ରହୁଛନ୍ତି, ଦୂର ଜାଗାରେ କାମ କରୁଛନ୍ତି, ତେଣୁ ଲୋକର ପାଠ ପଢିବାଟା ନିହାତି ଦରକାର। ଆରେ ଅନ୍ତତ କିଛି ପଢିବା ଦରକାର ଆଉ ଲେଖିବା ଦରକାର ତ। ସ୍ୱରୂପ ରୁଚିକି ଛାଡ଼ପତ୍ର ଦଉଛି ବୋଲି ତମେ କୋଉଠି ଶୁଣିଲ? ସେ ଗାଁଟା ସାରା ଏଇ କଥା ଆଲୋଚନା ଚାଲିଛି ବୋଲି ମଧୁପୁର ପରା ଗୋଟେ ଲୋକ ଆସି ମତେ କହିଲା। କଥା ଶୁଣି ସାରିଲା ପରେ ବି ତମେ ଚୁପଚାପ ହୋଇ ବସ, ଯାଉନ ରୁଚି ଶାଶୁ ସାଙ୍ଗରେ କଥା ଆସା କରିବ, ରୁଚିକୁ ପଚାରି ବୁଝିବ। କଥାଟା ଯଦି ସତ ହେଇଥିବ ତାହେଲେ ସେଇଠୁ ଜଣା ପଡ଼ିଯିବ କି? ତରବର ହୋଇ କିଛି କରିବାଟା ଠିକ ନୁହେଁ, କିଏ ଜାଣେ କଥାଟା ହୁଏତ ମିଛ ହେଇପାରେ। ମୁଁ ବି ସେୟା ଭାବୁଛି, ତଥାପି ଆମେ ତ ବସିଗଲେ ଚଳିବନି, କଥାଟା ଯଦି ସତ ହେଇଥିବ ଆମର ତ ପୁଣି କିଛି କରିବା ଦରକାର। ମୁଁ ଭାବୁଛି ଏବେ କିଛି କରିବାଟା ଉଚିତ ହେବନି, ଶୁଣୁଥିଲି ସ୍ୱରୂପ କୁଆଡେ ଚାକିରିକି ଯାଇଛି, ସେ ଫେରୁ ଦେଖିବା କଣ ହଉଛି। ମୋ କାନ ଉଠିବା ଠାରୁ ଏମିତି କଥା ମୁଁ କେବେ ଶୁଣିନି, ତୁ ଦେଖିବୁ ରହ। ମୋ ମନ କହୁଛି ଏ କଥା କେବେ ସତ ନୁହେଁ, ସବୁ ମିଛ। ଆଜ୍ଞା।
तोहठारु जात पालित पुणि करुअंत जगत उपजिला काले अरुण हेउ जोग बळे तू एबे मोर घरे जात अंशे होइलु देह बंत जानिली जेते क असुर नासी करिबु महि स्थिर तोहर जन्म मोर घरे सुनीता कंस कोप भरे सर आपण चिट्ठी प्रिय स्वरूप आशा करे तू सेठारे भलरे थिबो एठी आमे माने भलरे अछु विशेष करी रुचि एवं माउसी उभय भल अछन्ति एठारे तू सृष्टि करि जाइथिबा समस्या लोकमानन को ऊपर बेस प्रभाव पकै पारिछि वर्तमान गाहर अनेक लोक साक्षर हेबा लागि आग्रह प्रकाश कलेडी एवं आम प्रौढ़ शिक्षा केन्द्र उपस्थान संख्या वृद्धि पाइछि सरकारी स्तररु समस्त प्रकार साहाय्य पाइबार प्रतिश्रुति मध्ये मिलिछि ଗାଁରେ ନ ରହିକି ବି ଲୋକମାନଙ୍କ ମନରେ ଶିକ୍ଷା ଲାଗି ଆଗ୍ରହ ସୃଷ୍ଟି କରିବାରେ ତୋ ଯୋଜନା ସଫଳ ହୋଇଛି ଜାଣି ଖୁସି ହେବୁ ତୁ କେବେ ଗାଁକୁ ଆସୁଛୁ ଚିଠି ପାଇ ଚିଠି ଦେବୁ ଇତି ଅନୁ ଭାଇ ବସ ମୁଁ ଭାବିଥିଲି ୟା ଭିତରେ ତମ ଘର ଆଡ଼େ ଯାଇ କେତେ ଖଣ୍ଡ ବହି ଆଣିବୁ ବୋଲି ହଉ ଆରଥରକ ଆସିଲା ବେଳକୁ ତୋ ପାଇଁ ନେଇ ଆସିଥିବି ସତରେ ବହୁତ ଶୀଘ୍ର ତୁ ପାଠ ଗୁଡ଼ାକ ମନେ ରଖିଦଉଛୁ ମୁଁ କ ମନେ ରଖିଲି ମୋ ବାପା ତମେ ମୋ ପାଇଁ ଯେତିକି ପରିଶ୍ରମ ଆଉ କଷ୍ଟ କରୁଛ ମୋର କ'ଣ ସମସ୍ତଙ୍କର ପାଠ ମନେ ରହିଯିବ ହେଲୋ ମୁଁ ପରିଶ୍ରମ କଲେ କ'ଣ ହେଲା ତୋର ଯଦି ପାଠପଢ଼ା ପ୍ରତି ଆଗ୍ରହ ନଥାନ୍ତା ତୁ କ'ଣ ପାଠ ଗୁଡ଼ାକ ମନେ ରଖିଦେଇପାରିଥାନ୍ତୁ ପିଲାଦିନେ ଯେଉଁ କାମଟା କରିପାରିନୁ ଏବେ ସେଇ କାମଟା କରିକି ଦେଖେଇବାରେ ତୋର ଯେଉଁ ଆଗ୍ରହ ସେଇ ଆଗ୍ରହ ହିଁ ତତେ ପାଠପଢ଼ାରେ ସାହାଯ୍ୟ କରୁଛି ସତରେ ପିଲାଦିନୁ ତୁ ଯଦି ପାଠ ପଢ଼ିଥାନ୍ତୁ ନା ଆଜି ସୁରୁଙ୍କ ଭଳିଆ ଏମ୍ଏ ପାସ୍ କରିଥାନ୍ତୁ ପଛ କଥା ମନେ ପକାଇ ଲାଭ କ'ଣ ଅପା ବରଂ ତମଠାରୁ ମୁଁ ଯେତିକି ଶିଖିଛି ମୋ ପାଇଁ ଯଥେଷ୍ଟ ହେଲା ଯେ ହେଲେ ମୋତେ କ'ଣ ଦୁଃଖ ଲାଗୁଛି ଜାଣିଛୁ ଯଦି ବାପା ମାଆଙ୍କ ମନରୁ ଶିକ୍ଷା ପ୍ରତି ଥିବା ଅନ୍ଧବିଶ୍ୱାସଟା ଦୂର ହେଇଯାଆନ୍ତା ତାହେଲେ କେତେ ଝିଅ ପିଲା ପାଠ ପଢ଼ି ସୁଖରେ ଥାନ୍ତେ କହିଲୁ ଆଉ କିଛି ଦିନ ପଢ଼ିବା ପରେ ମୁଁ ଭାବୁଛି ଗପ ବହି ସବୁ ଆଣି ପଢ଼ିବି ସତରେ ପଢ଼ିବାକୁ ଭାରି ମଜା ଲାଗୁଛି ଆଲୋ ଏଇ ଯେ ଗପ ବହି ପଢ଼ିବା କଥା କହୁନୁ ସେଇଟା ତ ନିହାତି ଦରକାର କାହିଁକି ନା ପାଠ ପଢା ପରେ ସବୁଦିନ କିଛି କିଛି ଯଦି ନ ପଢ଼ିବୁ ତାହେଲେ ଯାହା ପଢ଼ିଥିବୁ ସବୁ ପୁଣି ଭୁଲିବୁ ନାଇଁ ମୋ ଅପା ମୋ ଜୀବନରେ ସେମିତି ହବନି ମତେ ତ ପୁଣି ଚିଠି ଲେଖିବାକୁ ପଡ଼ିବ ଚିଠି ଲେଖିବୁ ଯେ କାହା ପାଖକୁ ଲେଖିବୁ କାହିଁକି ତାଙ୍କ ପାଖକୁ ଲେଖିବି ଆଉ ତାଙ୍କ ସହିତ ତାଙ୍କ ଚାକିରି ଜାଗାକୁ ଯିବା ପରେ ତମ ପାଖକୁ ଲେଖିବି ସତେ କେଡ଼େ ବୁଦ୍ଧି ଲୋ ଥର ଇଏ ତ ବଢିଆ କାମରେ କାଗଜରେ ଅଠା ମଡ଼େଇବା ଆଉ ତାକୁ ଗଛରେ କି କାନ୍ଥରେ କୋଉଠି ଗୋଟେ ଛାପିଦେବା ଆଉ ଠିକ ସମୟରେ ବି ମଜୁରିଟା ମିଳିଯାଉଛି ଭଲ କାମ ନୁହେଁ ଆଉ କଣ ଏଇ ଏତିକି ମଜୁରି ପାଇବା ପାଇଁ ଆମକୁ 8 ଘଣ୍ଟା ମାଟି କାମ କରିବାକୁ ପଡିଥାନ୍ତା ଆରେ ଆରେ ଦାଦା ଇଏ କଣ କଲ ଜାଣେ ପରା କାମକୁ ଦି କାମ କରି ଥୋଇବ ସବୁ ଓଲଟା ମାରି ଦେଇଛ ତାକୁ ଓଲଟା ଓଲଟା ଉପରଟା ତଳକୁ ହେଇଯାଇଛି ତଳଟା ଉପରକୁ ହେଇଯାଇଛି ତା ଖୋଲ ହଁ ଓଲଟାଇ ଦିଅ ହଁ ବାସ୍ ବାସ୍ ମାର ଏଥର ବାସ୍ ଏଥର ବୁଝିଲ ତ କଣ ଭୁଲ ମାରିଥିଲ ହେଲା ଯେ ବାପା ଆମେ ତ ହେଲୁ ମୂର୍ଖ ଲୋକ ପାଠ ଦି ଅକ୍ଷର ପଢ଼ିଥିଲେ ସିନା କୋଉଟା ଉଲଟା କୋଉଟା ସିଧା ଜାଣିଥାନ୍ତୁ ଭୁଲ ହେଇଯାଉଛି ଆଉ ମୁଁ କହିଲି ବୋଲି ଖରାପ ଭାବିଲା କି କାମଟା ଠିକ ହଉଛି କି ନାହିଁ ଦେଖିବା ହଉଛି ମୋ କାମ ତା ଛଡ଼ା ତମେ ଯୋଉ ପାଠ ପଢିବା କଥା କହିଲ ତମେ ଯଦି ଆମ ପ୍ରୌଢ଼ ଶିକ୍ଷା କେନ୍ଦ୍ରକୁ ସନ୍ଧ୍ୟାବେଳେ ଘଣ୍ଟା ଲେଖା ଆସନ୍ତ ପାଠ ପଢିବା ଲେଖିବା ବି ଶିଖିଯାଆନ୍ତ ତୁ ଠିକ କହୁଛୁ ଯେ ବାପା ଏ ମୂଲ ଗଣ୍ଡେ ପାଇଁ ଆମ ପରି ଖଟିଖିଆ ମଜୁରିଆ ଲୋକ ପାଠ ଜାଣିବା କଣ ଦରକାର ହଉ ଏ କାମ ସରିଯାଉ ମୁଁ ତମକୁ ବୁଝେଇଦେବି ମୂଲ ଲାଗୁଥିବା ମଜୁରିଆଙ୍କ ପାଇଁ ପାଠଟା କେତେ ଦରକାର ଆଚ୍ଛା ସେ ଯୋଉ ପୋଷ୍ଟର ଗୁଡା ସବୁ ଓଲଟା ଲାଗିଛି ତାକୁ ଖୋଲିଦବ ଆଉ ଥରେ ସିଧା କରିକି ମାରିବ ମୋର ତେଣୁ ବହୁତ କାମ ଅଛି ମୁଁ ଆସୁଛି ଆସୁଛୁ ରେ ଏ ବାବା ସବୁ ଖୋଲିଲୁ ଖୋଲିକି ଅଠା ଲଗେଇ ପୁଣି ମୋ ହାତକୁ ଦେ ସବୁ ଓଲଟା ହେଇଯାଇଛି ଦେ ଅଠା ଲଗା ସୁଡାକୁ ନେ ବହିଟା ପଢ
তো কামর লাগিব ভালো বইটা বইটা দিয়ে ভালো কল অপা আজ এটা নিশ্চয় পড়িবি আচ্ছা অপা মু যাওছি বোধনে ভারি ব্যস্ত হবি রোষে ঘরে সব বাসন এপট সেপট হয়ে পড়ছি হব যদি কালি আসবি বসুনু যাবু তো বসিবাড়ি কিছু নেই যে রোষে ঘরে যেমন বাসন পড়ছে না বউ দেখলে বিরক্ত হবে মু আসছি এইটা হলা হরিয়াদার এইটা তোমার নিও দাদা তোমার টাকা নিও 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 দেখ নিও যেতিকি যেতিকি লেখা হয়েছে সেতিকি পাইছ না নাই দেখি দিও হম তুই আর কোনো মিছ কথা কহুছু যা দেইছু সব ঠিক দেইতু না নাই সব ঠিক নাই এথিরে লেখা হয়েছে যাহা তুমি সেতিকি পাইবা কইলে আর দশ রখ রখু না নিও বুঝল সবুবেলে তুমি ঠিক টাকাটা পাইযিব তার কিছু মানে নাই এ দুনিয়ারে বহুত লোক আছেন্তি যে কি তোমাকে ঠকি দেবে সেইতি পাই মু কইতিলি পাঠ পড়িবাটা নিহাতি দরকার এবে বুঝলি পাঠ পড়িলে মনুষ্যর কোন লাভ কি বুঝলো ভাই এনিকি আমি নিহাতি কেন্দ্রকু যিবা হ্যাঁ শেষরে এতবেলে কে বুদ্ধি পশিলা হউ দেখিবা আসছো কি নাই হেউ অবসান আজি দীর্ঘ রাতি ফুটে প্রাচী মূলে নবারুণ ভাতি ভারতর নারী ভারত সম্পদ পূজ্য দেবী ভাবে সেপদ পঙ্কজ চক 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 নল কল নল নল ক ল কল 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 নখ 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 গছ গছ চক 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 নল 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 কল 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 নখ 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 চক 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 নল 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 গছ গছ জন্ম মাটি এই আমার গাঁ এই মাটির জন্ম আম রুচি ভালরে থিব নিশ্চয় মো কথা নিশ্চয় মনে পড়ুথিব কোন করিবি যো অসুবিধা পাই তমকু মানি পারুনি তার প্রতিকার নিশ্চয় করিব
କାହା ପାଖକୁ ଲେଖିଛନ୍ତି ବାପା? ତୋ ପାଖକୁ। ବାହାଘର କେତେ ଦିନ ପରେ ପ୍ରଥମ ଚିଠି, ସେ ବି ତମ ଠିକଣାରେ। ଆଲୋ, ସେ କ'ଣ ଜାଣିଛନ୍ତି ତୁ ପାଠ ପଢ଼ିଲୁଣି ବୋଲି? ତୋ ପାଖକୁ ସିନା ଚିଠିଟା ଦେଲେ, ହେଲେ ସେ ନିଶ୍ଚୟ ଜାଣିଥିବେ ଯେ ରୁଚି ଠିକଣାରେ ଚିଠିଟା ଗଲେ କ'ଣ ହବ, ଖୋଲା ହବ କିନ୍ତୁ ଭାଉଜଙ୍କ ହାତରେ। ହଁ, ପଢ଼ିଲା କ'ଣ ଲେଖିଛନ୍ତି? ନା ନା, ତୁ ପଢ଼। ନା, ତମେ ପଢ଼। ହଉ ଶୁଣେ, ରୁଚି ଭଲରେ ଥିବ ନିଶ୍ଚୟ, ମୋ କଥା ନିଶ୍ଚୟ ମନେ ପଡ଼ୁଥିବ। ଯେଉଁ ଅସୁବିଧା ପାଇଁ ମୁଁ ତୁମକୁ ଆଣିପାରୁନି, ତାର ପ୍ରତିକାର ଯେପରି ତୁରନ୍ତ କରିବ, ଆମେ ପିଲାଦିନରୁ ପଢ଼ିଛେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପିଲାଟି ଦିନରୁ ପାଠ ପାଇଁ ଏଇଟା ଗୋଟେ ବଡ଼ ଚେତାବନୀ, କିନ୍ତୁ ଏଇ ଚେତାବନୀରୁ ତୁମେ ଦୂରରେ ରହିଲ। ଭାଉଜଙ୍କ ପାଖକୁ ମଧ୍ୟ ମୁଁ ଲେଖିଛି, ସେ ତୁମର ପାଠ କଥା ବୁଝିବେ, ମନ ଦେଇ ପାଠ ପଢ଼ିବ। ସ୍ତ୍ରୀ ଜୀବନରେ ସ୍ୱାମୀଟି ଯେପରି ସର୍ବସ୍ୱ, ପାଠଟି ମଧ୍ୟ ସେପରି। ତୁ ଏଇଟା ଧରିଥା, ମୁଁ ଟିକେ ତାଙ୍କ କଥା ବୁଝିକି ଆସେ।